ଜିଲ୍ଲା ଦୁର୍ଦ୍ଦଶା, ପରକଲା ପ୍ରଶାସନ, ଗାଁ ଦାଣ୍ଡରେ ଜମି ରହିଛି ପାଣି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ବଳିପାଳ ପଞ୍ଚାୟତର ପାତ୍ରଗଡ଼ ଶ୍ରୀଚନ୍ଦନପୁରର ହରିଚନ ସାହିର। ଲଗାଣ ବର୍ଷାରେ ପାଣି ଘେରରେ ବୁଡ଼ି ରହିଛି ଗାଁର 60 ପରିବାର। ଗାଁର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ପାଣି ଜମି ରହିଛି। ଦୀର୍ଘ ଦିନ ପାଣି ଜମିଥିବାରୁ 25 ଅଢ଼ି ଦୁର୍ଗମରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ଏହି ପାଣି ଯୋଗୁଁ ଚର୍ମ ରୋଗ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବର୍ଷା ଦିନରେ ବାପା ଆମେ କିଛି ଚଳିପାରୁନୁ, ପାଣି ପଚି ପାଚି ନାନଖାନ ହେଇଯାଇଛି, ପାଣି ବାଟ ବନ୍ଦ କରିଦେଇଛନ୍ତି, ଆମେ ଆଉ ଚଳିପାରୁନୁ, ଗୋଡ଼ ହାତ ସବୁ ଘା ହେଇଗଲାଣି, ମେଡ଼ିକାଲ ଦସ୍ତର ଆମେ ଗଲୁଣି। ଆମର ଏ ଡ୍ରେନ୍ଟାକୁ ମାନେ ବନ୍ଦ କରିଦେଇଛନ୍ତି ପାଣି ବାଟଟାକୁ। ସିଏ ପ୍ରଥମ ୱାର୍ଡ଼ ମେମ୍ବର ଆମର ଯିଏ ଥିଲେ ସେମାନେ ମାଟି ପକେଇକି ବନ୍ଦ କଲେ, ତାପରେ ସେକେଣ୍ଡରେ ଯିଏ ୱାର୍ଡ଼ ମେମ୍ବର ହେଲେ ସେ ଘର କରିଦେଇଛନ୍ତି ପାଣି ବାଟରେ। କହୁଛନ୍ତି କି ସେଟା ହେଉଛି ଆମ ଜାଗା। ଆମେ 20 ବର୍ଷ ହେଲା ଆସିଲୁଣୁ, ଦେଖିଛୁ ଜାଗାଟା ତାଙ୍କର ଇଡ଼ ଲାଇନ୍ରେ ଅଛି, ସେପଟଟା ଥିଲା ପାଣି ଡ୍ରେନ୍। ସେମାନେ ପାଣି ଡ୍ରେନ୍ରେ ମାଟିଟା ପକେଇକି ବନ୍ଦ କରିଦେଇଛନ୍ତି, ଜାଗା ମାନେ କଭର କରିଦେଇଛନ୍ତି। ଏଇ ପାଣି ଯାଉନି, ଆମେ ପାଣିରେ ପଚା ପାଣିରେ ବୁଡ଼ିକି ରହିଛୁ ଆଉ। ରୋଗ ତ 100 ଥର ଆମେ ମେଡ଼ିକାଲ ପିଲାଙ୍କୁ ନେଇକି ଗଲୁଣି। ପୂର୍ବରୁ ଏହି ହରିଚନ ସାହିରେ ପାଣି ନିଷ୍କାସନ ପାଇଁ ବାଟ ଥିଲା, ହେଲେ ଗାଁର ଜଣେ ପ୍ରଭାବଶାଳୀ ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ ଏହି ଜମିକୁ ଅବରୋଧ କରି ରଖିଛନ୍ତି। ଏନେଇ ପ୍ରଶାସନ ପାଖରେ ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଏ ପାଣିରେ ଆମେ ଚାଲୁଛୁ, ହଟ ହଟ ହଉଛୁ, ଏକାରି ଗୋଡ଼ ଫୋଡ଼ ସବୁ ଘା ହେଇଗଲାଣି, ରାତି ଭରି ଜ୍ୱର, ଯିବାକୁ ବାଟ ନାହିଁ, ଆଉ ଟିବଲ ବି ଭଙ୍ଗା ହେଇଛି, ଟିବଲ ହେଉନି, ଇଏ ମେଘ ପାଣି ବୋଝି ହେଇଯାଉଛି ଦାଣ୍ଡ, ଆଉ କେତେ ଆମେ ଚାଲିବୁ, ଜଳ ନିଷ୍କାସନର ବାଟ ନଥିବାରୁ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ଏପଟେ ସରପଞ୍ଚ ହୁଅନ୍ତୁ କି ପ୍ରଶାସନ, କେହି ଦାବି ଶୁଣୁନାହାନ୍ତି। ମହାକାଳପଡ଼ାରୁ ଶ୍ରୀମନ୍ତ ପାହାଡ଼ିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।